हेलो हाय फ्रेंड्स ଆପଣ ଦେଖନ୍ତୁ ମୁଁ ଆଜି ଆମ ମାର୍କେଟକୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଜଷ୍ଟ ବାହାରୁଛି ଘରୁ ବାହାରୁଛି ଆଉ ମେନ୍ ରୋଡ଼ ଆଡ଼କୁ ଆସିକିରି ଆପଣଙ୍କୁ ମାର୍କେଟ ଦେଖେଇବୁ ଆପଣ ଦେଖିପାରିବେ। ଦେଖନ୍ତୁ ଆମର ଇଏ ସବୁ ଛୋଟ ଛୋଟ ମାର୍କେଟ ଅଛି। ଇଏ ଦେଖନ୍ତୁ ଇଏ ହେଉଛି ଆମର ଛୋଟ ମାର୍କେଟ ରେଷ୍ଟୁରାଣ୍ଟ ଆଉ ସିକ୍ୟୁରିଟି ମାନେ ବସିଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ଏଇ ଛୋଟ ମାର୍କେଟର ଏଠି ସବୁ ଇଲେକ୍ଟ୍ରିକାଲ ଦୋକାନ ଅଛି ଆଉ ଫାର୍ମାସି ମେଡ଼ିସିନ ଷ୍ଟୋର ଅଛନ୍ତି ଦେଖନ୍ତୁ ଏଠି ଟିପୁ ଶୋଇଛି ଅନଉଛି ସିଏ କହୁଛି କ'ଣ କରୁଛ। ଦେଖନ୍ତୁ ଟିପୁ ଶୋଇଛି ଅନଉଛି ଦେଖନ୍ତୁ ଆସେ ମୁଁ ଜଷ୍ଟ ବୁଲିକିରି ଆସୁଛି। ଦେଖନ୍ତୁ ଏ ସାଇଡ୍ ହେଉଛି ଆମର ଏ କଲୋନୀ ଏପଟ ସାଇଡ୍ଟା ଆଉ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ଇଏ ହେଉଛି ଆମର ପାଖାପାଖି ଇଲେକ୍ଟ୍ରିକାଲ ଦୋକାନ ଆସିଲା ପରେ ଦେଖନ୍ତୁ ଡ୍ରେନ୍ ଭିତରେ କେତେ ଜୋର ପାଣି ଅଛି। ଦେଖନ୍ତୁ ଇଏ ହେଉଛି ଆମର ଜାଇକା ରେଷ୍ଟୁରାଣ୍ଟ। ଆଉ ଆପଣ ଯଦି କେବେ ବି ଆସିଥାନ୍ତି ମାର୍କେଟକୁ ଏଇ ଜାଇକା ରେଷ୍ଟୁରାଣ୍ଟ ଟ୍ରାଏ କରନ୍ତୁ। ଆଉ ଏଠି ଆମ ପାଖରେ ରହିଛି ଗୋଟେ ହସ୍ପିଟାଲ କ୍ୟୁରବେ। ଆପଣ କ୍ୟୁରବେ ନାଁ ଜାଣିଥିବେ। ଆଉ ବହୁତ ଇଏ ହେଉଛି ଆମ ଚଲା ବାଟ। ଆମେ ଏଇଠି ରାତି ପାଇଲେ କାରବାର ହୁଅ। ଆଉ ଯାହା ସାର୍ଙ୍କ ଫିଜିକ୍ସ ଏଠି ATM ଅଛି ବି ଆପଣ ପଇସା ଦରକାର ହେଲେ ବି କାଢ଼ିପାରିବେ। ହୋଟେଲ ବି ଅଛି ଏଇଠି। ଆପଣଙ୍କୁ କେମିତି ଆମ ମାର୍କେଟ ଭଲ ଲାଗିଲା ଆମକୁ ମତାମତ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।